ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏକ ଏମିତିଆ ଜାଗା ଦେଖେଇବି ଯେଉଁଠାରେ ଦୁଇଟି ବଡ଼ ବଡ଼ ଆମ୍ବ ଗଛ ଆଉ ଏକ ମଇଁଷି ପଲ ଏବଂ ଆଉ ଆମ୍ଭେମାନେ ଆମ ସାଙ୍ଗମାନଙ୍କ ସହିତ ଯେଉଁ ଭୋଜି କରିଥିଲୁ ତାର ପୁରୁଣା ସ୍ମୃତି ମଧ୍ୟ ଯୋଡ଼ି ଅଛି ସେଇ ଆମ୍ବ ଗଛ ସହିତ। ତ ମୁଁ ଆପଣମାନଙ୍କୁ ତାହା ଆଜି ଦେଖେଇବି। Hello guys, welcome to back my YouTube channel. Guys, ମୁଁ ଏବେ ଆପଣମାନଙ୍କୁ ଏମିତି ଗୋଟିଏ ସ୍ଥାନକୁ ନେବି ଯେଉଁଠାରେ କି ବଡ଼ ବଡ଼ ଦୁଇଟି ଆମ୍ବ ଗଛ ଅଛି ଏବଂ ସେଠାରେ ଆଜି ଏବେ ଯେହେତୁ ଖରା ଦିନ ଆସିଗଲାଣି, ତେଣୁ ସେଠାରେ ଏବେ ଛୋଟ ଛୋଟ ଆମ୍ବ ମଧ୍ୟ ହୋଇଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ସେଇ ଆମ୍ବ ଗଛ ପାଖରେ ପହଞ୍ଚି ଯାଇସାରିଛି। ଆଉ ଦେଖନ୍ତୁ, ଏହା ହେଉଛି ସେଇ ଆମ୍ବ ଗଛ, କେତେ ବଡ଼ ହୋଇଛି ଦେଖନ୍ତୁ। ଏଥିରେ ଛୋଟ ଛୋଟ ଆମ୍ବ ମଧ୍ୟ ହୋଇଛି। ଆଉ ଏବେ ଯେହେତୁ ଖରା ଦିନ ଆସିଗଲାଣି, ତେଣୁ ଏବେ ବହୁତ ଛୋଟ ଛୋଟ ଆମ୍ବ ମଧ୍ୟ ହୋଇଛି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଆମ୍ବ ହୋଇଛି ଏବଂ ତଳେ ମଧ୍ୟ ପଡ଼ିଛି ସାଙ୍ଗମାନେ। ଏଇ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇ ଗଛ ବହୁତ ପୁରୁଣା ଗଛ ଅଟେ ଏବଂ ବହୁତ ବଡ଼ ମଧ୍ୟ। ଏହା ଦେଖନ୍ତୁ, ଏହା ବହୁତ ବଡ଼ ଏବଂ ପୁରୁଣା ଗଛ। ଏବେ ଦେଖନ୍ତୁ, ଏଥିରେ ଛୋଟ ଛୋଟ ଆମ୍ବ ମଧ୍ୟ ଆସିଯାଇଛି। ଏହା କିଛି ସପ୍ତାହ ପରେ ବଡ଼ ଏବଂ ମିଠା ଆମ୍ବ ହୋଇଯିବ। ସାଙ୍ଗମାନେ, ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେବା ମାତ୍ରେ ହିଁ ଏଇ ଗଛମାନଙ୍କରେ ଛୋଟ ଛୋଟ ଆମ୍ବ ହୋଇଯାଏ। ଏହି ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଠାରେ ମୁଁ ଆମ ସାଙ୍ଗମାନଙ୍କ ସହିତ ପିଲାବେଳେ ବହୁତ ଭୋଜି କରିଛି ଏବଂ ଖେଳା ଖେଳି ମଧ୍ୟ ଏଠାରେ ଆମେମାନେ ବହୁତ ଥର କରିଛୁ। ଏଠାକାର ପରିବେଶ ଅତି ସୁନ୍ଦର ସାଙ୍ଗମାନେ, ଦେଖନ୍ତୁ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କିଭଳି ଛୋଟ ଛୋଟ ଆମ୍ବ ମଧ୍ୟ ହୋଇଛି ଏଠାରେ, ପୁରା ଗଛରେ ହୋଇଛି। ଏହାର ଶାଖା ପ୍ରଶାଖା କିପରି ବାହାରିଛି। ବହୁତ ବଡ଼ ଆମ୍ବ ଗଛ ଏହା। ଦେଖନ୍ତୁ ସାଙ୍ଗମାନେ। ଏବଂ ସାଙ୍ଗମାନେ, ଏଇ ଗଛ ଛାଇରେ ଆମେମାନେ ବହୁତ ସାରା ଭୋଜି ମଧ୍ୟ କରିଛୁ। ତ ଦେଖନ୍ତୁ ସାଙ୍ଗମାନେ, ସେଠାରେ ଚୁଲି ମଧ୍ୟ ଅଛି। ତ ମୁଁ ଆପଣମାନଙ୍କୁ ଚୁଲି ମଧ୍ୟ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପଥରକୁ ହିଁ ସାଇଜ୍ କରି ଚୁଲି ବନାଯାଉଥିଲା ଏବଂ ଏଇ ଛାଇରେ ହିଁ ଆମେ ଭୋଜି କରୁଥିଲୁ। ତ ଏବେ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟିଏ ଆମ୍ବ ଗଛ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ରୁହନ୍ତୁ। ମାନେ ଦେଖନ୍ତୁ, ଛୋଟ ଛୋଟ ଆମ୍ବ ମଧ୍ୟ ଏଠାରେ ପଡ଼ିଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆଉ ଗୋଟିଏ ଆମ୍ବ ଗଛ ପାଖକୁ ଆସିଗଲିଣି। ଏବେ ମୁଁ ଆପଣମାନଙ୍କୁ ତାହା ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଆଉ ଗୋଟିଏ ଆମ୍ବ ଗଛ ଯାହାକି ମଧ୍ୟ ଆହୁରି ବଡ଼ ଅଛି। ତ ଏଠାରେ ମଧ୍ୟ ଆମ୍ଭେମାନେ ବହୁତ ସାରା ଖେଳ ଖେଳୁଥିଲୁ। ସେହି ବିଲଟିରେ ଆମେମାନେ ଖେଳା ଖେଳି କରୁଥିଲୁ ଆଉ ଏହି ସ୍ଥାନରେ ଆମ୍ଭେମାନେ ଭୋଜି ଇତ୍ୟାଦି କରୁଥିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମଧ୍ୟ ତା ପଡ଼ିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛର କେତେ ବଡ଼ ଛୋଟ ଛୋଟ ଆମ୍ବ ମଧ୍ୟ ହୋଇଛି ସାଙ୍ଗମାନେ। ଏଇ ଦେଖନ୍ତୁ ସାଙ୍ଗମାନେ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏହା ମଧ୍ୟ ବହୁତ ବଡ଼ ଆମ୍ବ ଗଛ ହୋଇଛି। ଏଥିରେ ମଧ୍ୟ ବହୁତ ସାରା ଆମ୍ବ ହୋଇଛି। ତ ଦେଖନ୍ତୁ, ଯେତେବେଳେ ଏହି ଆମ୍ବ ପାଚିଯାଏ ସେତେବେଳେ ଏହା ବହୁତ ମିଠା ମଧ୍ୟ ହୋଇଥାଏ ସାଙ୍ଗମାନେ। ଏହି ସ୍ଥାନରେ ଆମ୍ଭେମାନେ ବସୁଥିଲୁ ସାଙ୍ଗମାନଙ୍କ ସହିତ। ଯେତେବେଳେ ବି ଖେଳିବାକୁ ଆସୁ, ଏଇ ବିଲରେ ବି ବିଲରେ ହିଁ ଆମେମାନେ ଖେଳୁଥିଲୁ। ଏବେ ଦେଖନ୍ତୁ ସାଙ୍ଗମାନେ, ସେଠାରେ ଏକ ମଇଁଷି ପଲ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବେ ଗଛର ଲୁକ୍ ଆହୁରି କେତେ ସୁନ୍ଦର ଦେଉଛି ଏବଂ ଆକାଶ ଏବଂ ଗଛ ମଧ୍ୟରେ ବହୁତ ସୁନ୍ଦର ଅଛି ଗଛଟିଏ। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଯେତେବେଳେ ଆମେ ଏଇଠାରେ ଭୋଜି କରିଥିଲୁ, ସେତେବେଳେ ଆମେ ସମସ୍ତେ ଆମ ସାଙ୍ଗସାଥି ଇତ୍ୟାଦି ସମସ୍ତେ ମିଶିକି ଏକା ସାଥେ ରୋଷେଇ କରୁଥିଲୁ ଏବଂ ଏକା ସାଥେ ମିଶିକି ଖାଇବା ଖାଉଥିଲୁ, ଆଉ ଏହା ଅତ୍ୟନ୍ତ ରୋଚକମୟ ଥିଲା ସାଙ୍ଗମାନେ। ଯଦି ଆପଣମାନଙ୍କୁ ଗାଁର ଏଇଭଳି ଗ୍ରାମ ବ୍ଲଗ୍ ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ବହୁତ ସାରା ଭିଡ଼ିଓ ମୁଁ ଆଣିବାକୁ ଯାଉଛି ଆଗକୁ।